ଅପେକ୍ଷା କର, ତୁମ ଅହଙ୍କାରର ଜବାବ ସମୟ ହିଁ ଦେବ। ଭୁଲ କରିନଥିବା ସ୍ଥାନରେ ମୁଣ୍ଡ ତଳକୁ କରନ୍ତୁ ନାହିଁ। ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଏ ଜୀବନ ବହୁତ ଛୋଟ, ତେଣୁ ସେଇ ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ପ୍ରୟାସ କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ପ୍ରାୟ ସେଇ ସମ୍ପର୍କ ଭାଙ୍ଗି ହିଁ ଯାଏ, ଯାହାକୁ ଯତ୍ନରେ ରଖିବା ଚେଷ୍ଟା ଜଣେ କରିଥାଏ। କଥା କହିବାର ଢଙ୍ଗ ହିଁ ଜଣେଇ ଦିଏ କି ସମ୍ପର୍କ କେତେ ଗଭୀର ଆଉ କେତେ ନିଜର। ନିଜର ଔକାତ ସେତେବେଳେ ଜଣାପଡ଼େ, ଯେବେ ତାଙ୍କୁ ସେଇଠୁ ଧକ୍କା ମିଳେ, ଯୋଉଠି ତାଙ୍କୁ ନିଜଠୁ ଅଧିକ ଭରସା ଥିଲା। ଯେଉଁ ମଣିଷ ଆପଣଙ୍କ ଦୁଃଖ ଦେଖି ନିଜେ କାନ୍ଦି ପକାଏ, ସେଇ ମଣିଷ ଜୀବନରେ କେବେ ଦୁଃଖ ଦେଇନଥାଏ। ଆମେ ଏମିତି ଯୁଗରେ ବଞ୍ଚିଛୁ, ଯୋଉଠି ଡ୍ରାମା ଦେଖି ଲୋକେ କାନ୍ଦନ୍ତି ଆଉ ବାସ୍ତବ ଦେଖି ଲୋକେ ଡ୍ରାମା ଭାବି ନିଅନ୍ତି। ଯିଏ ପ୍ରକୃତ ପ୍ରେମ କରିଥାଏ, ଦୁନିଆ ତାଠାରୁ ଏଇ ତିନୋଟି ଜିନିଷ ଛଡ଼େଇ ନେଇଥାଏ: ସୁଖ, ସମ୍ମାନ ଆଉ ଇଜ୍ଜତ। ସମ୍ପର୍କକୁ ସମୟ ଦେବା ଶିଖ, କାରଣ ଏମିତି ସମୟ ଆସିବ, ତୁମ ପାଖରେ ସବୁ କିଛି ଥିବ, ହେଲେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟି ତୁମ ପାଖରେ ନଥିବ। ଯାହା ପାଖରେ ମୋ ସମ୍ପର୍କର କିଛି ମୂଲ୍ୟ ନାହିଁ, ତାଙ୍କ ପାଖରେ ବସିବା ଠାରୁ ଉତ୍ତମ ଏକା ରହିବା। ଏହା ଅଭିମାନ ନୁହେଁ, ଏହା ମୋ ସ୍ୱାଭିମାନ। ଯିଏ ତୁମକୁ ସତରେ ଚାହୁଁଥାଏ, ସେ ତୁମଠାରୁ କିଛି ବି ଚାହିଁନଥାଏ। କେଡ଼େ ଅଜବ କଥା ନା, କିଛି ଲୋକ ହୃଦୟ ଭାଙ୍ଗିକି ବି ହୃଦୟରେ ରହିଯାଆନ୍ତି। ଘୃଣା ଏକ ଏପରି ଶବ୍ଦ, ମଣିଷକୁ କେବଳ ବାହାରୁ ନୁହେଁ, ଭିତରୁ ଜାଳି ପୋଡ଼ି ପାଉଁଶ କରିଦିଏ। ଘୃଣା କରିବା ଲୋକ ତ ଖସିଯାଏ, କିନ୍ତୁ ଘୃଣା ପାଇବା ଲୋକ ବିନା ଦୋଷରେ ଦଣ୍ଡ ପାଏ। ଖରାପ ସମୟରେ ଇଏ ଗୋଟେ ଭଲ କଥା, ଇଏ ଯେତେବେଳେ ବି ଆସେ ନା, ଫାଲତୁ ଲୋକଙ୍କୁ ପ୍ରଥମେ ଚିହ୍ନେଇ ଦିଏ। ଯାହା ହେଇଛି ତାକୁ ଭୁଲିଯାଅ, ନୂଆ ଆରମ୍ଭ କର। ମନେ ରଖ, ଯାହାର କେହି ନାହିଁ, ତା ପାଇଁ ଭଗବାନ ଅଛନ୍ତି। ଭଗବାନ ଗୋଟେ ରାସ୍ତା ବନ୍ଦ କରିବା ପୂର୍ବରୁ ଅନେକ ରାସ୍ତା ଖୋଲି ଦିଅନ୍ତି। ସମସ୍ତଙ୍କର ଶୁଣ ଆଉ ସମସ୍ତଙ୍କ ଠାରୁ ଶିଖ, କାରଣ ସମସ୍ତେ ସବୁ କିଛି ଜାଣନ୍ତିନି, ହେଲେ ସମସ୍ତେ କିଛି ନା କିଛି ନିଶ୍ଚୟ ଜାଣନ୍ତି। ମଣିଷ ରାଗେ, ଝଗଡ଼ା କରେ, ଅଭିମାନ କରେ ସେଇ ମଣିଷ ପାଖରେ, ଯାହାକୁ ସେ ନିଜର ଭାବେ। ନହେଲେ ଏଇ ସ୍ୱାର୍ଥପର ଦୁନିଆରେ କାହାକୁ କ'ଣ ଫରକ ପଡ଼େ, ତୁମେ ଠିକ୍ କରିଲେ କି ଭୁଲ କରିଲେ? ସେଇ ବ୍ୟକ୍ତିକୁ ପ୍ରେମ କରିବା ମରିବା ସହ ସମାନ ହୋଇଥାଏ, ଯାହାକୁ ତୁମେ ଥିବା ନଥିବାରେ କିଛି ଫରକ ପଡ଼େନି। ବହୁତ ବକବକ ହେଉଥିବା ମଣିଷ ଯଦି ଚୁପ୍ ହେଇଯାଏ, ବୁଝିଯାଅ ଆଘାତ ବହୁତ ଗଭୀର ଲାଗିଛି। ବିଶ୍ୱାସ କରିବା ଲୋକଠାରୁ ତ ବିଶ୍ୱାସ ଭାଙ୍ଗିବା ଲୋକଟି ଅଧିକ ମୂର୍ଖ। ଗୋଟେ ଛୋଟ ସ୍ୱାର୍ଥ ଆଶାରେ ସେ ଗୋଟିଏ ଭଲ ମଣିଷକୁ ନିଜ ଜୀବନରୁ ହରେଇ ଦେଇଥାଏ। ମିଛ କହି କୌଣସି ଜାଗାରେ ସମ୍ପର୍କ ଗଢ଼ିବା ଅପେକ୍ଷା ସତ କହି ସେ ଜାଗାରେ ଶତ୍ରୁ ହୋଇଯାଆନ୍ତୁ। ଦେଖିବେ, ଆପଣଙ୍କ ସହ କେବେ ବି ବିଶ୍ୱାସଘାତକ ହେବନି। ଟିକେ ଟିକେ କଥାରେ ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ଅଧିକ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଯେତେବେଳେ ସମୟ ଭଲ ଥାଏ, ସେତେବେଳେ ଘୃଣା କରୁଥିବା ଲୋକ ବି ତୁମକୁ ପସନ୍ଦ କରିବେ, ଆଉ ଯେତେବେଳେ ସମୟ ଖରାପ ଥିବ, ସେତେବେଳେ ତୁମକୁ ପସନ୍ଦ କରୁଥିବା ଲୋକ ବି ତୁମକୁ ଘୃଣା କରିବେ। ଜୀବନରେ ବହୁତ ଲୋକଙ୍କ ସହ ମିଶିଲି, ବହୁତ ଲୋକଙ୍କ ସହ କଥା ହେଲି, ବହୁତ ଲୋକଙ୍କୁ ଭରସା କରି ଦେଖିଲି, କିନ୍ତୁ ଶେଷରେ ଜୀବନ ଗୋଟେ କଥା ଶିଖେଇ ଦେଲା: ଆମେ କାହା ପାଇଁ ସବୁଦିନ ଖାସ୍ ହେଇ ରହିପାରିବା ନାହିଁ। ଜୀବନରେ ଏମିତି କିଛି ଜିନିଷ ଥାଏ, ପାଇବାର ଇଚ୍ଛା ଥିଲେ ବି ପାଇ ହୁଏ ନା, ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ହୁଏ ନା।